ଆମର ତଲସେରାଠୁ ନେଇକି ବୀରମିତ୍ରପୁର ବର୍ଡ଼ର ପର୍ଯ୍ୟନ୍ତ ଯେଉଁ ରୋଡ଼ର ଅବସ୍ଥା ଅଛି, ମାନେ ନ କହିଲେ ଭାଇ କିଛି ନାହିଁ, କହିଲେ ତ ବହୁତ କିଛି। ମାନେ ଖରାଦିନ ଯଦି ହେଲା ଡଷ୍ଟ, ଏତିକି ଡଷ୍ଟ ଉଡ଼ୁଛି କି ନିଶ୍ୱାସ ନେବା ପାଇଁ ବି ଅସମ୍ଭବ ଅଛି। ତାପରେ ଯେତେବେଳେ ବର୍ଷା ପଡ଼ୁଛି, ରୋଡ଼ ଉପରେ ଏତେ ଖାଲ କି ରୋଡ଼ ଅଛି କି ନାହିଁ ସେଇଟା ବି ମାନେ ଜଣାପଡ଼ୁନି। ବାରମ୍ବାର ବାରମ୍ବାର ଏଠି ଏକ୍ସିଡେଣ୍ଟ ହେଉଛି, ବାଇକ୍ବାଲା ମାନେ ବାରମ୍ବାର ପଡ଼ୁଛନ୍ତି ରୋଡ଼ ଉପରେ। ରାଇଟ୍କୁ ଆସିବାର କଥା ଗାଡ଼ି, ବାଇକ୍ବାଲା ଲେଫ୍ଟକୁ ଯାଉଛନ୍ତି, ମାନେ ଖାଲ ବସେଇବା ପାଇଁ ସେମାନେ ଆଉ ରାଇଟ୍ ଲେଫ୍ଟ ଦେଖୁନାହାନ୍ତି। ତଲସେରାରୁ ନେଇକି ବର୍ଡ଼ର ପର୍ଯ୍ୟନ୍ତ ରାସ୍ତାର ଯେଉଁଭଳିଆ ଅବସ୍ଥା ଅଛି ଆପଣ ବିଶ୍ୱାସ କରିବେନି, ମାନେ 3 କିଲୋମିଟରରେ 300 ଖାଳ ହୋଇଥିବ। ସେ ଖାଳରେ ପ୍ରତିଦିନ ବୀରମିତ୍ରପୁର ଲୋକ ଯାଆସ କରୁଛନ୍ତି। ଆଉ ଯେଉଁ ଅସୁବିଧା ମାନେ ହେଉଛି, ଧୂଳି ଦୁନିଆ ଉଡ଼ୁଛି, କେବଳ ପ୍ରଶାସନ କେବଳ ଖାଲି ପାଣି ପଟଉଛି, ସେଇଟା ବି ଘଣ୍ଟାଇ ପାଇଁ, ତାପରେ ଶୁଖିଯାଉଛି, ପୁଣି ଧୂଳି ଉଡ଼ୁଛି। ଏଇ ମଝିରେ ଦେଖନ୍ତୁ ଆପଣ ଡନ୍ ବସ୍କୋ ସ୍କୁଲ ଅଛି, ଦେଖନ୍ତୁ ସେଣ୍ଟ ମେରି ଅଛି, ଏଇ ମଝିରେ ଆଲେକ୍ଜାଣ୍ଡର ଅଛି। ଯେଉଁ ଛୁଆମାନେ ଯେଉଁଭଳି ମାନେ ଯାଉଛନ୍ତି ଆସୁଛନ୍ତି ସାଇକେଲ ଧରିକି, କେତେଥର ପଡ଼ୁଛନ୍ତି, କେତେଥର ଇଏ ହେଉଛନ୍ତି, ଯେଉଁଭଳିଆ ପରିସ୍ଥିତି ହେଲାଣି, କେଉଁଦିନ କ'ଣ ମାନେ ଦୁର୍ଘଟଣା ହେବ ସେଦିନ ହିଁ ରୋଡ଼ ପ୍ରଶାସନ ବୁଝିବେ। ସେଇଟା ଆମର ମାନେ ଡିମାଣ୍ଡ ଅଛି ଯେ ଯଥାଶୀଘ୍ର ଏଇ ରୋଡ଼ଟାକୁ ମାନେ ଆପଣମାନେ ତିଆରି କରନ୍ତୁ, ନହେଲେ ରିପେୟାର କରନ୍ତୁ, ଯେ ଲୋକ କମ୍ ସେ କମ୍ ଭଲକି ଆସିବା ମାନେ ଯିବା କରିପାରିବେ। ଦେଖନ୍ତୁ ଯେଉଁଭଳିଆ ଧୂଳି ଉଡ଼ୁଛି, ଲୋକଙ୍କୁ ଏଇ ମାନେ 6 ମାସ ଭିତରେ ଟିବି ହୋଇଯିବ, କିନ୍ତୁ କେହି ଏହାକୁ ଦେଖିବାର ମାନେ ଲୋକ ନାହାନ୍ତି, କେହି ଶୁଣିବାର ଲୋକ ନାହାନ୍ତି। ରୋଡ଼ ପ୍ରଶାସନ ପୁରା ମାନେ କିଛି କାମ କରୁନାହିଁ, ତା ପାଇଁ କୌଣସି ଆମର MLA କି MP ବି ମାନେ କିଛି ବୁଝୁନାହାନ୍ତି, କେହି ମାନେ ବୀରମିତ୍ରପୁରକୁ ଆଉ କେହି ବୁଝିବାର ଲୋକ ନାହାନ୍ତି। ଏ ପରିସ୍ଥିତି ତ ବର୍ତ୍ତମାନ ବହୁତ ଭୟାନକ ଅଛି। ସବୁବେଳେ ଲୋକମାନେ ଏଇ ରାସ୍ତାରେ ଯଦି ଯିବା ଆସିବା କରନ୍ତି, ତାହେଲେ ନିଶ୍ଚିତ ରୂପେ ଚର୍ମରୋଗ, ଚକ୍ଷୁ ରୋଗ, କର୍ଣ୍ଣ ରୋଗ, ସବୁ ପ୍ରକାରର ରୋଗ ହେବା ସହିତ ଲୋକମାନଙ୍କର ଚୁଟି ଝଡ଼ିକି ପୁରା ଲଣ୍ଡା ଚନ୍ଦା ହେଇଯିବ ଭଳିଆ ଲାଗୁଛି। ଆଉ ପାଣି ପଟେଇଲେ କ'ଣ ହେବ, ପାଣି ପଟେଇଲେ ତ କାଦ ହେଉଛି, ସେ କାଦରେ ମଧ୍ୟ ଖାଲଗୁଡ଼ିକ ଜଣାପଡ଼ୁନି, ଯାହାଫଳରେ ଦୁର୍ଘଟଣା ହେବାର ସମ୍ଭାବନା ବି ବହୁତ ଅଧିକ ରହୁଛି। ଆଉ ଶୁଖିଲା ପାଗ ଥିଲେ ତ ଧୂଳିରେ ମାନେ କୁଜଟିକା ଭଳିଆ ଲାଗୁଛି, ଆଉ ଧୂଆଁ ଲାଗୁଛି, ଯେମିତିକି କୁହୁଡ଼ି ହେଇଛି ସେମିତି ଜଣାପଡ଼ୁଛି। ଆଗକୁ କ'ଣ ଗାଡ଼ି ଅଛି କ'ଣ ନାହିଁ ସେଇଟା ବି ଜଣାପଡ଼ୁନି। ଖୁବ୍ ଶୀଘ୍ର ତ କାମ କରିବା କଥା, ଏହାର ସମାଧାନ ଯଥାଶୀଘ୍ର ହେବା ଉଚିତ, କାରଣ ବହୁତ ଦିନ ହୋଇଗଲାଣି ଏ ସମସ୍ୟା ରହିଛି। ଆଉ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ, ରାଣୀସତୀ ମନ୍ଦିର ସାମ୍ନାରେ, ମୁଖ୍ୟ ରାଜରାସ୍ତା ଉପରେ ଏମିତି ଅବସ୍ଥା, ତ ଆଉ ଗଳି କଥା କ'ଣ କହିବା। ଏତେ ଦିନ ହେଲାଣି, 2013ରୁ ଏବେ ଯେଉଁ ଚାଲିଥାଏ ଆମ ରାସ୍ତାର କଣ୍ଡିସନ ବହୁତ ହି ଭୟଙ୍କର ସ୍ଥିତିରେ ଅଛି। ଆଉ କ'ଣ କହିବାର ଅଛି ଏଇଟା, ଆମେ ତ ମୁଁ ଆଜ୍ ଏ ଚେୟାରମ୍ୟାନ୍ ବହୁତ ଚେଷ୍ଟା କଲି, କଲେକ୍ଟରକୁ ବି ଇନଫର୍ମେସନ୍ ଦେଲି ମୁଁ କେମିତି ପ୍ରୋବ୍ଲେମ୍ ଅଛି, ସମସ୍ତେ ଇଣ୍ଟରଭ୍ୟୁ କଲେ। ଏବେ କ'ଣ କହୁଛନ୍ତି କି ସେ ଟେଣ୍ଡର ହୋଇଛି, ଆଉ ତା କମର୍ସିଆଲ ବିଟ୍ ଓପନ୍ ହୋଇଛି, ଆଉ ଇଏ ପ୍ରାଇସ୍ ବିଟ୍ ଓପନ୍ ହେବାର ଅଛି, କାହାକୁ ଏବେ ମିଳିନି। ସେଇଟା ମିଳିଗଲେ ଆମ ରାସ୍ତାର କାମ ହେବ। ମୁଁ ତ କହୁଥିଲି କି ଏଇ କାମରେ ଆମର ଟିକିଏ MP ସାହେବ ଏ କାମକୁ ମେନ୍ ଗୁରୁତ୍ୱ ଦେଇକି ଯଦି ଏ କାମଟା ହୋଇଥାନ୍ତା, ତାହେଲେ ଆମ ଜାନୁଆରୀ ମାସରେ ୱାର୍ଲ୍ଡ କପ୍ ହେଉଛି ରାଉରକେଲାରେ, ଲୋକମାନେ ଯଦି ରାଜି ଆଡ଼ୁ ଆସିବେ କ'ଣ ଇମେଜ୍ ରହିବ ଓଡ଼ିଶାର, ସେ ଆମ ସମସ୍ତ ଯେଉଁ ଲିଡ଼ର୍ସମାନେ ଅଛନ୍ତି ତାଙ୍କୁ ଭାବିବାର କଥା। ଆଉ ଆମେ ତ ଚେଷ୍ଟା କରୁଛୁ, ସମସ୍ତଙ୍କୁ ପଚାରୁଛୁ, ତାଙ୍କୁ କହୁଛୁ କି ଏଇ ରାସ୍ତାଟା ଶୀଘ୍ର ଅତି ଶୀଘ୍ର ଷ୍ଟାର୍ଟ ହେଉ, ଆଉ ୱିଦିନ୍ ଡିସେମ୍ବର ଆଟଲିଷ୍ଟ ଯେଉଁ ପଟହୋଲ୍ସ ଅଛି ସେସବୁ ଫିଲ୍ଅପ୍ ହୋଇକି ଗୋଟେ ରାସ୍ତାଟା ଯେମିତି ଲୋକ ଆସିଲେ ଜାଣିବେ ରାସ୍ତା ଅଛି। ଏବେ ତ ରାସ୍ତାର କଣ୍ଡିସନ ବହୁତ ମିଜରେବୁଲ୍ ଅଛି, ଭୟଙ୍କର ସ୍ଥିତି ଅଛି। ଦେଖନ୍ତୁ ଭୟଙ୍କର ସ୍ଥିତିରେ ସେ ପାଣି ମାନେ ପାଣି ବି NHAIର ଯେଉଁ ଇଏ ଅଛି କି ତାଙ୍କୁ ପାଣି ପକାଇବାର ଅଛି, ଆଉ ତାଙ୍କୁ ଯେଉଁ ଯଦି ରାସ୍ତା ନାହିଁ ଯଦି ତିଆରି ହୋଇନି, ତାଙ୍କୁ ଗୋଟେ ରାସ୍ତା ଦେବାର କଥା, କିଛି ହେଉନି। ଯଦି ଆପଣ କହିବେ, ଯଦି ମୁଁ ସତ ଯଦି କହିବି, ମୋତେ ବହୁତ ଆଶା ନାହିଁ। ଯେଉଁ ପର୍ଯ୍ୟନ୍ତ ଆମର MP ଏଇ ମ୍ୟାଟରରେ ଇଣ୍ଟରଭ୍ୟୁ କରିବେ ନାହିଁ, ସେହି ପର୍ଯ୍ୟନ୍ତ ମୋତେ ତ ଆଶା ଲାଗୁନି କି ଏଇ କାମଟା ୱିଦିନ୍ ଜାନୁଆରୀ ହୋଇପାରିବ।